ମହିଳା ସଶକ୍ତିକରଣ ନାମରେ ସରକାରୀ ଅର୍ଥ ହରିଲୁଟ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ପଞ୍ଜୀକୃତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉଦ୍ୟୋଗୀ ଭାବରେ ଅବସ୍ଥାପିତ କରିବା ଏବଂ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାର ଦେଉଥିବା ଶହ ଶହ କୋଟି ଟଙ୍କା ସହାୟତା ରାଶିର ସିଂହଭାଗକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜୋର ଜବରଦସ୍ତ ନେଇଯାଉଥିବା ସମ୍ପର୍କରେ ଆରୋପ ଉଠାଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବସ୍ତା ବ୍ଲକର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ବାଲେଶ୍ୱର ସିଭିଲ ସୋସାଇଟି କର୍ମକର୍ତ୍ତାଙ୍କ ସହଯୋଗରେ ଏସ୍ଏସ୍ଜି କର୍ମକର୍ତ୍ତାମାନେ ଗତ 22 ତାରିଖରେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ମିଶନ ସଶକ୍ତିକରଣ ପ୍ରକଳ୍ପ କାର୍ଯ୍ୟକାରିତାରେ ସରକାରୀ ବାବୁମାନେ କରୁଥିବା ଶୋଷଣ ସମ୍ପର୍କରେ ଅବଗତ କରିଥିଲେ। ମାତ୍ର ବାବୁମାନଙ୍କର ଦୁର୍ନୀତି ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନହେବାରୁ ମହିଳାମାନେ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଥିଲେ। ସେମାନଙ୍କର ଅଭିଯୋଗ ଅନୁସାରେ ବସ୍ତା ବ୍ଲକର 31 ଗୋଟି ପଞ୍ଚାୟତରେ ପଞ୍ଜୀକୃତ 3228 ଗୋଟି ଗ୍ରୁପ୍ ଏବେ ସକ୍ରିୟ ଥିବାବେଳେ ବିଭିନ୍ନ ସାମଗ୍ରୀ ଉତ୍ପାଦନ ଓ ମାର୍କେଟିଂ ଜାରି ରଖିଛନ୍ତି। ମାତ୍ର ପଞ୍ଚାୟତଠାରୁ ବ୍ଲକ୍ ସ୍ତର ପର୍ଯ୍ୟନ୍ତ ଏହି ବ୍ୟବସ୍ଥାକୁ ପରିଚାଳନା କରୁଥିବା ବିଡିଓ ଓ ଡିପିଏମ୍ ସହଯୋଗ ନାମରେ ଅର୍ଥ ହରିଲୁଟ କରୁଚାଲିଛନ୍ତି। ବିଭିନ୍ନ ଯୋଜନାରେ ଆସୁଥିବା ସହାୟତାରୁ 50% ଅର୍ଥ ସେମାନେ ଦାବି କରୁଛନ୍ତି। ଯେଉଁ ଗୋଷ୍ଠୀର କର୍ମକର୍ତ୍ତାମାନେ ଧାର୍ଯ୍ୟ ଅର୍ଥ ଦେବାକୁ ଅମଙ୍ଗ ହେଉଛନ୍ତି ସେହି ଏସ୍ଏସ୍ଜିଗୁଡ଼ିକୁ ନିଷ୍କ୍ରିୟ କରିଦିଆଯାଉଛି କିମ୍ବା ଅଭିଯୋଗକାରୀଙ୍କ ସଦସ୍ୟଙ୍କୁ ଗୋଷ୍ଠୀରୁ ବିଦା କରିଦିଆଯାଉଛି। ପ୍ରତିଟି ପ୍ରକଳ୍ପ କାର୍ଯ୍ୟକାରୀରୁ ଅଧିକାରୀମାନେ ଅର୍ଥ ନେଇ ଚାଲିଛନ୍ତି। ଏମିତିକି ଗତ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ପାଇଁ ଏସ୍ଏସ୍ଜିମାନେ ତିଆରି କରିଥିବା ଜାତୀୟ ପତାକା ବାବଦୀୟ ଅର୍ଥରୁ ବି ଅଧାଭାଗ ଅଧିକାରୀମାନେ ନେଇଛନ୍ତି ବୋଲି ମହିଳାମାନେ ଆରୋପ କରିଛନ୍ତି। ତୁରନ୍ତ ବସ୍ତା ବିଡିଓ ଏବଂ ଡିପିଏମ୍ ବିଶ୍ୱଜିତ ପରିଡ଼ାଙ୍କ ବଦଳି ପାଇଁ ମହିଳାମାନେ ଦାବି କରିଛନ୍ତି। ସାର୍, ବସ୍ତା ବ୍ଲକ ଆଉ ରହିଲା ଆମର ଜିଲ୍ଲା ସ୍ତରୀୟ ଯେଉଁ ମିଶନ ଶକ୍ତି ବିଭାଗର କର୍ମଚାରୀମାନେ ଯେଉଁ ଆମର ଏସ୍ଏସ୍ଜି ମାନଙ୍କର ଆସୁଥିବା ଶହ ଶହ ଟଙ୍କାକୁ ଯେଉଁ ଆତ୍ମସାତ କରୁଛନ୍ତି, ଯେଉଁ ଆତ୍ମସାତ କରିକି ନିଜର ପକେଟ ଗରମ କରୁଛନ୍ତି, ସେଇପାଇଁ ଆଜି ଆମର ଧାରଣା। ଆମ ମାଆ ମାନଙ୍କର ଯେତିକି ମାଆ ମାନେ ଆମେ ସଚେତନ ହେଇଛୁ, ସେତିକି ମାଆ ମାନେ ଆଜି ଏଠି ଆମେ ଜିଲ୍ଲାପାଳଙ୍କ ଅଫିସକୁ ଆସିକି ଧାରଣାରେ ବସିଛୁ। ଆମର ଯେଉଁ ବିଶ୍ୱଜିତ ପରିଡ଼ା ଯିଏକି ଅଛନ୍ତି ଡିପିଏମ୍ ଡିପିସି ଉଭୟ ଦୁଇଟା ପଦବୀରେ ବସିକି ଯେଉଁ ସବୁ ଅର୍ଥ ଆତ୍ମସାତ କରୁଛନ୍ତି, ସେଇ ବାବଦରେ ସେଇ ଦୁର୍ନୀତି ହଟେଇବା ବାବଦରେ ଆମେ ଆଜି ଧାରଣାରେ ବସିଛୁ। ଆମର ଯେତିକି ଯୋଜନା ଆସୁଛି, ଧରନ୍ତୁ ମତ୍ସ୍ୟ ବିଭାଗ ହଉ କିମ୍ବା ଆପଣଙ୍କର ହଉଛନ୍ତି ସ୍କୁଲ ଡ୍ରେସ୍ ହଉ, ଛୋଟ ପିଲାମାନଙ୍କର ଅଙ୍ଗନବାଡ଼ି ଡ୍ରେସ୍, ସବୁ ସଂସ୍ଥାରେ ସେ ହେଉଛନ୍ତି ତାଙ୍କର ଅର୍ଥ ମାଗୁଛନ୍ତି, ପିସି ମାଗୁଛନ୍ତି, ତାଙ୍କର 2-4ଟା ଏଜେଣ୍ଟ ରଖିଛନ୍ତି, ସେଇ ଏଜେଣ୍ଟଙ୍କ ମାଧ୍ୟମରେ ସେ କଲେକ୍ସନ୍ କରୁଛନ୍ତି। ଯଦି ଆମେ ତାକୁ ପ୍ରତିବାଦ କରୁଛୁ ତାହେଲେ ଆମକୁ ସେଥିରୁ ବଞ୍ଚିତ କରିକି ଆମକୁ ବାହାର କରାଯାଉଛି, ଆମକୁ ଅପମାନ କରାଯାଉଛି। ଆମକୁ ଅଫିସ୍ ଗଲାବେଳକୁ କହୁଛନ୍ତି ଆପଣମାନଙ୍କୁ କଥା କିଛି ଶୁଣାଯିବ ନାହିଁ, ଆପଣମାନେ କ'ଣ ପାଇଁ ଆସିଛନ୍ତି, ଆମେ ଆପଣଙ୍କୁ ବାହାର କରିଦେଇଛୁ। କ'ଣ ପାଇଁ ବାହାର କରିଦେଇଛୁ? ଆମେ ତ ଏସ୍ଏସ୍ଜିରେ ଅଛୁ ନା, ଆମେ ପଦବୀରେ ନଥିଲେ କ'ଣ ହେଲା? ଆମେ ଏସ୍ଏସ୍ଜି ନୁହଁ କି? ଆମ କଥା ଶୁଣାଯିବ ନାହିଁ? ଯେଉଁ ବିଡିଓ ଯେଉଁ ଦୁର୍ନୀତି କରୁଛନ୍ତି, ବିଡିଓଙ୍କୁ ଯଦି ଆମେ ସିଧାସଳଖ କହିବା, ସେ ହେଉଛନ୍ତି ଦୁର୍ନୀତିର ଗନ୍ତାଘର ହେଉଛନ୍ତି ଆମର ବିଡିଓ ବସ୍ତା ବ୍ଲକର, ଯିଏକି ଆମର ଆଗାମୀ ଦିନରେ ଆପଣ ଗୋଟେ ଭିଡିଓ ଭାଇରାଲ ଏତେ ଦେଖିଯିବେ, ଯିଏକି ହେଉଛନ୍ତି ଶିଳ୍ପୀ ମ୍ୟାଡ଼ାମଙ୍କୁ କେମିତି ଭାବରେ ଅଭଦ୍ର ବ୍ୟବହାର କରୁଛନ୍ତି। ସେ ଜଣେ ଷ୍ଟାଫ୍ ହେଇକି ଯଦି ତାଙ୍କ ସାଥିରେ ସେମିତି କରିପାରୁଛନ୍ତି, ତାହେଲେ ଗୋଟେ ସାଧାରଣ ମହିଳା ଗଲାବେଳେ ସେ କେମିତି ବ୍ୟବହାର କରୁଥିବେ ଆପଣ ଅନୁଭବ କରିପାରୁଛନ୍ତି? ଦାବି ଆମର ସାର୍ ବହୁତ ଗୁଡ଼ାଏ ଅଛି, ଜିଲ୍ଲାପାଳଙ୍କୁ ଆଗାମୀ ଦିନରେ ବି ଆମେ ଦେଇଛୁ। ଏବେ ଆମର ଦାବି ହେଉଛି ଦୁର୍ନୀତିଖୋର ଅଫିସରଙ୍କୁ ଏଠୁ ନିଲମ୍ବିତ କରାଯାଉ, ବେଶୀ କରିକି ବିଶ୍ୱଜିତ ପରିଡ଼ାଙ୍କୁ ଏଠୁ ନିଲମ୍ବିତ କରାଯାଉ, ଯାହାକି ତାଙ୍କ ଦ୍ୱାରା ହିଁ ସବୁ ପ୍ରକାର ଦୁର୍ନୀତିକୁ ଏଠି କାର୍ଯ୍ୟକାରୀ କରାଯାଉଛି। ତାଙ୍କ ତଳ ଅଫିସର ମାନଙ୍କୁ ବି, ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ସମସ୍ତଙ୍କୁ ଏଠି ବଦଳି କରାଯାଉ, ଆମ ଏସ୍ଏଚ୍ଜି ମାନଙ୍କର ହକ ଆମକୁ ଦିଆଯାଉ। ଏ ଧାରଣା ସାର୍ ଆଜି ଆରମ୍ଭ ହେଇଛି, କେତେ ପର୍ଯ୍ୟନ୍ତ ଚାଲିବ ଆମେ କହିପାରିବୁନି। ଆଗାମୀ ଦିନରେ ଆହୁରି ଜୋରସୋରରେ ହେବ, ଆହୁରି ଆମର ହଜାର ହଜାର ମା ମାନେ ଆମେ ଆସିବୁ, କିନ୍ତୁ ଆଜିକା ବୈଠକ ଆମେ ଆଜିକାର ଯୋଉ ଧାରଣାରେ ବସିଛୁ, ଆମେ ଜିଲ୍ଲାପାଳଙ୍କୁ କହିବୁ, ଆମର ପ୍ରସ୍ତାବ ଦେବୁ, ଯଦି ଜିଲ୍ଲାପାଳ ମାନିଲେ ଠିକ ଅଛି, ନହେଲେ ନାହିଁ ଆମେ ବହୁତ ସମୟ ବସିବୁ, କେତେ ଦିନ ବସିବୁ ଆମେ କହିପାରିବୁ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ସୁକାନ୍ତି ଭକ୍ତାଙ୍କ ନେତୃତ୍ୱରେ ମିତାରାଣୀ ମଲ୍ଲିକ, ସଂଯୁତା ମଣ୍ଡଳ, ମିନତୀ ସିଂ, ସୁଲୋଚନା ବିଶ୍ୱାଳ, ଭାରତୀ ଜେନା ପ୍ରମୁଖ ଏହି ଧାରଣାରେ ବସିଥିଲେ। ସିଭିଲ ସୋସାଇଟିର ସଭାପତି ଅନ୍ତର୍ଜମୀ ପ୍ରଧାନ, ସମ୍ପାଦକ ତଥା ବାର୍ ଆସୋସିଏସନ୍ ସଭାପତି ମନୋଜ ନାୟକ, ଉପଦେଷ୍ଟା ତଥା ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଆମ୍ବେଦକର ବିଚାର ମଞ୍ଚର ସଭାପତି ସୁଦର୍ଶନ ଜେନା, ବରିଷ୍ଠ ନାଗରିକ ମଞ୍ଚର ସୀତାରାମ ପ୍ରଧାନ, ସର୍ବୋଦୟ ନେତା ବିଧାନ ରାୟ, ବସ୍ତି ବାସିନ୍ଦା ସଂଘ ନେତା ବେଣୁଧର ବାରିକ, ବାଲିଆପାଳ ଅଞ୍ଚଳର ସମାଜସେବୀ ଅନୁଜ ମହାପାତ୍ର ପ୍ରମୁଖ ମହିଳାଙ୍କ ସମର୍ଥନରେ ଧାରଣା ପ୍ରଦର୍ଶନରେ ସାମିଲ ହୋଇଥିଲେ। ଏମାନେ ଯେତେବେଳେ ପ୍ରଥମ ଆସିଲେ ବାଲେଶ୍ୱରରେ ପହଞ୍ଚିଲେ, ସେମାନେ ଆମ ଆଗରେ କହିଲେ ଯାହା ଯାହା ଦୁର୍ନୀତି ହେଇଛି, ମିଶନ ଶକ୍ତିକୁ ନେଇ ଯେଉଁ ଦୁର୍ନୀତି ଚାଲିଛି ବସ୍ତା ବ୍ଲକରେ, ସେ ବାବଦରେ ଆମକୁ କହିଲେ। ଏବଂ ସେ ପ୍ରଥମେ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲେ ମେମୋରାଣ୍ଡମ,
ସେଇଟା ବି ଆପଣମାନେ ଜାଣିଛନ୍ତି। ମେମୋରାଣ୍ଡମ୍ ଦେଲା ପରେ ଯେତେବେଳେ ଜିଲ୍ଲାପାଳ ଆ ଉପରେ କୌଣସି କାର୍ଯ୍ୟକ୍ରମ କଲେନି ବା କିଛି ଇନକ୍ୱାରି କଲେନି, ତେଣୁ ସେମାନେ ବାଧ୍ୟ ହୋଇକରି ନିର୍ଣ୍ଣୟ କଲେ ଯେ ଆମକୁ କହିଲେ ଯେ ଆମେ ଧାରଣାରେ ବସିବୁ। ତେଣୁ ସେ ଯେତେବେଳେ ଧାରଣାରେ ବସିବୁ ଆମେ ମୋରାଲ ସପୋର୍ଟ ଦେଇ ସିଭିଲ ସୋସାଇଟି ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଏଠି କରୁଛୁ। ତାଙ୍କର ଡିମାଣ୍ଡ ହେଉଛି ଯେ ବସ୍ତା ବ୍ଲକରେ ବସ୍ତା ବିଡ଼ିଓ ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ଏଇ ମିଶନ ଶକ୍ତିର ବିଭିନ୍ନ ସଂଗଠନ ଦ୍ୱାରା, ଏବଂ ସେଇ ସଂଗଠନ ତାର ତଦନ୍ତ କେମିତି ହେବ, ଏବଂ ବିଡ଼ିଓଙ୍କ ଉପରେ ଏବଂ ବିଡ଼ିଓଙ୍କ ସହିତ ଆଉ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ଉପରେ ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ସେଇଟାକୁ ନେଇ ସେମାନେ ଆଜି ଏଠି ବସିଛନ୍ତି, ଏବଂ ଆମେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। କାହିଁକି ଦୀର୍ଘ ଦିନ ହେଲା ଏହି ସିଭିଲ ସୋସାଇଟି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ଏବଂ ବାଲେଶ୍ୱର ଜିଲ୍ଲାରେ 2012 ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଦୁର୍ନୀତି ହେଇଛି ଦୁର୍ନୀତି ବିରୁଦ୍ଧରେ ଲଢ଼ି ଆସିଛି। ତେଣୁ ସେମାନେ ଯେଉଁ ଦୁର୍ନୀତିର ସ୍ୱର ଉତ୍ତୋଳନ କରିଛନ୍ତି ସିଭିଲ ସୋସାଇଟି ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି, ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଆମେ ଆଜି ଏଇଠୁ ଯେ ଏହାର ତଦନ୍ତ କରନ୍ତୁ, ଏବଂ ଯେଉଁ ବସ୍ତା ବିଡ଼ିଓ ଅଛନ୍ତି ତାଙ୍କୁ ସେଠୁ ଭାରମୁକ୍ତ କରିବା ସହିତ ତାଙ୍କ ଉପରେ ଯାହା ତଦନ୍ତ କରାଯାଇକରି ତାଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଅନ୍ୟପଟେ DPM ବିଶ୍ୱଜିତ ପରିଡ଼ା ଏଭଳି ଅଭିଯୋଗକୁ ଖଣ୍ଡନ କରିଥିବା ସହ ମିଶନ ଶକ୍ତିର ସମସ୍ତ କାର୍ଯ୍ୟ BLC ମାଧ୍ୟମରେ ଯୋଗ୍ୟତା ଭିତ୍ତିରେ ଦିଆଯାଉଥିବା ବେଳେ BDO ତାର ଚେୟାରମ୍ୟାନ୍ ଅଛନ୍ତି ବୋଲି କହିଛନ୍ତି। ମିଶନ ଶକ୍ତିର ଯେଉଁ ବି କାମ ଦିଆଯାଉଛି ବ୍ଲକ ଲେବୁଲ କମିଟି ତାଙ୍କର ଅଛି, ସେଥିରେ BDO ସାର୍ ଚେୟାରମ୍ୟାନ୍ ଅଛନ୍ତି, CDPO କନ୍ଭେନର ଏବଂ ବିଭିନୁ ଲାଇନ୍ ଡିପାର୍ଟମେଣ୍ଟର ସେମାନେ କମିଟିରେ ଅଛନ୍ତି, BLF ଲିଡର୍ମାନେ ମଧ୍ୟ ଅଛନ୍ତି, ଏବଂ BPC BPM ମାନେ ତାଙ୍କର ଅଛନ୍ତି। ତ ଯାହା ବି ସିଲେକ୍ସନ୍ ହେଉଛି ବା କାମ ଦିଆଯାଉଛି ସେ କମିଟି ତାଙ୍କର ସିଲେକ୍ସନ୍ କରୁଛି, ଏବଂ ଯୋଗ୍ୟତା ଭିତ୍ତିରେ SHG ମାନଙ୍କର ତା'ର ପାରାମିଟର ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ତାକୁ ଦେଖିକରି କରାହେଉଛି। ତ ସେ ଯଦି ଅଭିଯୋଗ ଯାହା ବି କରୁଛନ୍ତି ତା'ର ମାନେ ଇନକ୍ୱାରି ଯୋଗ୍ୟ ସେଗୁଡ଼ାକ, ତ ସେଇଟା ହେଲା ପରେ ବି ଯଦି କିଛି ଆସେ ଆମ ପାଖକୁ ସେମିତି ଲିଖିତ ଅଭିଯୋଗ ଯଦି ଆସିବ, ଇନକ୍ୱାରି କରିକି ସାର୍ ଯାହା ଡିସିସନ୍ ନେବେ ଆମେ ସେହି ହିସାବରେ ଚିନ୍ତା କରୁ। ସେ ଯେଉଁ ସବସିଡ଼ି ଦିଆଯାଉଛି ଯାହା ବି ଯାଉଛି ସେ ସବୁ ଡିପାର୍ଟମେଣ୍ଟାଲି ଯାଏ, ଆମର ମିଶନ ଶକ୍ତିର କାମ ହେଉଛି SHG ସିଲେକ୍ସନ୍ କରିବେ, କାମ ତଦାରଖ କରିକି ସବସିଡ଼ି ରିଲିଜ୍ କରିବା ଦାୟିତ୍ୱର କନ୍ସର୍ନ ଡିପାର୍ଟମେଣ୍ଟର। ତ ସେମାନେ କାମ ଦେଖିକି ଇନ୍ସପେକ୍ସନ୍ ଟିମ୍ ତାଙ୍କର ମଧ୍ୟ ଅଛି, ବ୍ଲକ୍ ଲେବୁଲ୍ ଇନ୍ସପେକ୍ସନ୍ ଟିମ୍ ଯାଆନ୍ତି, କାମ ଦେଖିଲା ପରେ ତା'ର ଫେଜ୍ ବାଇ ଫେଜ୍ ତାଙ୍କର ଯାଏ, ତ ସେହି ହିସାବରେ ତାଙ୍କୁ ପଇସା ଯାଉଛି, ଏବଂ ତାଙ୍କୁ ମଧ୍ୟ ମନିଟରିଂ ଏବଂ ତାଙ୍କର ସୁପରଭିଜନ୍ ମଧ୍ୟ କରାହେଉଛି। ତ ସେ ଜିନିଷର କୌଣସି ମୋତେ ଲାଗୁଛି ଯେ ସେସବୁ ଜିନିଷ କୌଣସି ସତ୍ୟାସତ୍ୟ ନଥାଇପାରେ, ବା ଯଦି ବି ସେମିତି କିଛି ଆମ ପାଖକୁ ଆସୁଛି ବା ଯଦି ବି କିଛି ଅଭିଯୋଗ କରନ୍ତି ଆମେ ତା'ର ଇନକ୍ୱାରି କରିବୁ।